କମଳା ବାଚସ୍ପତି ହେବା ପଛରେ ମୋଦି ସରକାରଙ୍କ ମହିଳା ବିଲ୍ର ଛାପ। ଶ୍ରେୟ ନେବା ପାଇଁ ମିଛ କହିବାକୁ ପଛାଇଲେ ନାହିଁ ବିଜେଡିର ବାଚସ୍ପତି ପ୍ରାର୍ଥୀ। ପାଞ୍ଚ ବର୍ଷ ନୁହେଁ ସଂସଦରେ ମହିଳା ସଂରକ୍ଷଣ ପ୍ରସଙ୍ଗ ସତେଇଶ ବର୍ଷ ପୁରୁଣା। ପ୍ରମିଳାଙ୍କ ବୟାନ ଭିତରେ ବିଜେଡିର ଭୋଟ ବ୍ୟାଙ୍କ ଭୟ। କେନ୍ଦ୍ରରେ ମୋଦି ସରକାର ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିବାର ଚବିଶ ଘଣ୍ଟା ନ ପୂରୁଣୁ ରାଜ୍ୟରେ ଖାଲି ପଡ଼ିଥିବା ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କ ନାଁ ଘୋଷଣା କଲା ଶାସକ ବିଜୁ ଜନତା ଦଳ। ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ, କିନ୍ତୁ ନାମାଙ୍କନ ଭରୁ ଭରୁ ବାଚସ୍ପତି ପଦ ଭଳି ପ୍ଲାଟଫର୍ମକୁ ବ୍ୟବହାର କଲେ ଦଳୀୟ ପ୍ରଚାର ପାଇଁ। ମହିଳା ବିଲ୍ କାଳେ ମୋଦିଙ୍କୁ ଅଧିକ ଲୋକପ୍ରିୟ କରିଦେବ, ସେଥିପାଇଁ ନବୀନଙ୍କୁ ଶ୍ରେୟ ଦେବାକୁ ଚେଷ୍ଟା କଲେ ପ୍ରମିଳା। ମହିଳା ସଶକ୍ତିକରଣ ସହ ବିଜେଡିର ଛବି ଯୋଡ଼ିବାକୁ ଯାଇ ମିଛ କହିବାକୁ ବି ପଛାଇଲେ ନାହିଁ ପ୍ରମିଳା ମଲ୍ଲିକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି ପାଞ୍ଚ ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂର୍ବରୁ 33% ମହିଳା ସାଂସଦ ପାର୍ଲିଆମେଣ୍ଟକୁ ପଠାଇ ସାରିଛନ୍ତି, ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ପ୍ରମିଳାଙ୍କ ଅନୁସାରେ ପାଞ୍ଚ ବର୍ଷ ତଳେ ନବୀନ ମହିଳା ସଂରକ୍ଷଣ ଦିଗରେ ଜୋରଦାର ଉଦ୍ୟମ କରିଥିଲେ, କିନ୍ତୁ ସତ ହେଲା ସତେଇଶ ବର୍ଷ ତଳେ ସଂସଦରେ ପ୍ରଥମେ ଆଗତ ହୋଇଥିଲା ମହିଳା ସଂରକ୍ଷଣ ବିଲ୍। 1996ରେ ତତ୍କାଳୀନ ଏଚ୍ଡି ଦେବେଗୌଡ଼ାଙ୍କ ସରକାର ପ୍ରଥମ ଥର ଏହି ବିଧେୟକ ଉପସ୍ଥାପନ କରିଥିଲେ, ତାପରେ ବାଜପେୟୀଙ୍କ ସରକାରରେ 1998-1993ରେ ଏବଂ ମନମୋହନ ସିଂଙ୍କ ସରକାରରେ 2004-2008ରେ ବି ଏହି ବିଧେୟକ ଆଗତ କରାଯାଇଥିଲା। ସଂସଦରେ ମହିଳା ସଂରକ୍ଷଣ ବିଲ୍ର ଇତିହାସ ସତେଇଶ ବର୍ଷର, କିନ୍ତୁ ତାର ଢେର ପୂର୍ବରୁ ବି 1976 ବିଜେପିର ମୂଳ ଦଳ ଜନସଂଘ ସାମ୍ବିଧାନିକ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷଣ ସୁନିଶ୍ଚିତ କରିବାକୁ ଦାବି କରିଆସୁଥିଲା। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ହେବାର ଢେର ପୂର୍ବରୁ ସେ ଗୁଜରାଟ ବିଜେପିର ମହାସଚିବ ଥିବାବେଳେ ନିଜ ଦଳର ସାଂଗଠନିକ ପଦରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଜବ ସଂଗଠନ କା କାମ କରତେ ଥେ, ଭାରତୀୟ ଜନତା ପାର୍ଟି କେ ସଂଗଠନ ମହାସଚିବ ଥେ ଗୁଜରାଟ ପ୍ରାନ୍ତ କେ, ଔର ଗୁଜରାଟ ମେ ଭାରତୀୟ ଜନତା ପାର୍ଟି କି ବଡୋଦରା କାର୍ଯ୍ୟକାରିଣୀ ହୋଇ ଥି, ଉସ ଐତିହାସିକ କାର୍ଯ୍ୟକାରିଣୀ ମେ ମୋଦି ଜୀ କେ ରୋଲ କେ କାରଣ ହି ଭାରତୀୟ ଜନତା ପାର୍ଟି କେ ସଂଗଠନାତ୍ମକ ପଦୋ ମେ ଏକ ତିହାଇ ରିଜର୍ଭେସନ ମାତାଓ କେ ଲିଏ କିୟା ଗୟା। ଔର ଏସା କରନେ ୱାଲେ ମା ଗର୍ବ ସେ କହ ସକତା ହୁଁ କି ମେରି ପାର୍ଟି ସବସେ ପହଲି ପାର୍ଟି ହେ ଔର ମେରି ପାର୍ଟି ସବସେ ଅନ୍ତିମ ପାର୍ଟି। अगर आप जनसंघ की पृष्ठभूमि देखें तो 1974 से हम प्रमाणित कर सकते हैं कि हमारी आइडियोलॉजी ने, हमारे ऑर्गेनाइजेशन ने बार बार कहा कि आप संविधानिक ढांचे की मर्यादा में महिला का आरक्षण गारंटी करें। शब्दों के बारे में कई लोगों का अपना अपना वक्तव्य हो सकता है, लेकिन नारी शक्ति वंदन विधेयक, ये नारी शक्ति वंदन, यह शब्दावली ही अपने आप में हमारी सरकार की, हमारे प्रधानमंत्री जी की और हमारे समाज में महिलाओं को देखने के दृष्टिकोण को स्पष्ट करता है और एक दिशा देता है। ये सब बयान प्रमाणित करुछी ବିଜୁ ଜନତା ଦଳ ସୃଷ୍ଟି ହେବାର ଢେର ପୂର୍ବରୁ ରହିଛି ମହିଳା ସଂରକ୍ଷଣ ବିଲ୍ର ଇତିହାସ, ଆଉ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବାର ଢେର ପୂର୍ବରୁ ରହିଆସିଛି ମହିଳା ସଶକ୍ତିକରଣ ଦିଗରେ ଉଦ୍ୟମ। ତେବେ ପ୍ରଶ୍ନ ହେଲା, ନିଜ ନେତାଙ୍କ ପ୍ରଶଂସା କରୁ କରୁ କାହିଁକି ମିଛ କହିବାକୁ ପଛାଇଲେ ନାହିଁ ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ? ପ୍ରମିଳାଙ୍କ ଏହି ବୟାନ ପଛରେ ବିଜେଡିର ଭୟ ଲୁଚି ରହିଛି କି? ବିଜେଡିକୁ ଏବେ ଘାରିଲାଣି କି ମହିଳା ଭୋଟ ବ୍ୟାଙ୍କ ହରାଇବାର ଭୟ? ପାର୍ଲାମେଣ୍ଟରେ ମହିଳା ବିଲ୍ ଆସିଯିବା ପରେ କୌଣସି କାର୍ଡ ଆଉ କିଛି କାମ ଦେବ ନାହିଁ। ଏହା ପୂର୍ବରୁ ଅନେକ ମହିଳା ଲୋକସଭାରେ ବାଚସ୍ପତି ହେଲେଣି, ରାଷ୍ଟ୍ରପତି ହେଲେଣି, ତ ଏ ସାମାନ୍ୟ ବାଚସ୍ପତି ଗୋଟେ ମହିଳାଟାକୁ କରିଦେଇକରି କ'ଣଟା କାର୍ଡ ଖେଳିବେ? ଶ୍ରେୟ ତ ସେଇବାକୁ ଯିବ ଯିଏ ଗୋଲ୍ ମାରିଲା, ଯିଏ ଗୋଲ୍ କଲା ତା ନାଁରେ ହିଁ ଗୋଲ୍ ଆସିବ। ତେଣୁ ସମସ୍ତେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଆଜି ଏତେ ବର୍ଷ ପରେ ନରେନ୍ଦ୍ର ମୋଦିଙ୍କର
साहस हेला कि लोकसभा रे पारित करेबा तांकु दबा एवं कमिटेड गोटे सरकार कमिटेड हबा। ब्यूरो रिपोर्ट अर्गस न्यूज।